सबुदिन भले सत्य सकाल रे आज आम सहित जन अतिथि अच्छा किंतु आज अतिथि होती जड़े स्वतंत्र व्यक्तित्व से क्षण क्षण के वेशभूषा बदल पारती क्षण क्षण के स्वर मध्य बदल पारती एकक अभिनय निजर जीवन आरंभ कर 50 वर्ष रु ऊर्ध समय अति अभिज्ञतार सहित अभिनय कर श्री चौधरी बेस प्रशंसा लाभ कर अभिनेता सीताराम चौधरी कथा मुझे जे ओडिशार सुप्रसिद्ध एकक अभिनेता गुरु बांछानिधि शतपथी अभिनय कला शिक्षा कर सीताराम दीर्घ 50 वर्ष धरी एभली एकक अभिनय मध्यम राज्य सारा बेस प्रशंसा साउंटी आठ नुह नयागढ़ जन्मग्रहण नयागढ़ ओडगाँ ब्लक राबेरा अंचल एकक अभिनेता सीताराम चौधरी आम ओडापी गर्व तबे सीताराम चौधरी आम सहित जोड़ी होती आलोचना करने सहित श्रीजुक्त चौधरी नमस्कार स्वागत करुच्छे आपन को कार्यक्रम को प्रथम कथा जानवापी चाहिए जे दीर्घ 50 वर्ष धरी आपण अति चमत्कार अभिनय करुछंती ए जो अभिनय करिबार इच्छा बा अभिनय करिबार निशा आपण को केबे खारिला आज्ञा नमस्कार अभिनय करिबार निशा देखिली जीवन रे जीवन में शिक्षा तो कौन सी करे विभिन्न असुविधा हेतु पाठपढ़ा प्रथम श्रेणी डोरी बंधा हो गला भाविली अन्य मान सहित जो परामर्श कली कहना नहीं तुम तुम गुरु अच गुरु तो प्रसिद्ध ना करा ओडा बाहर खेतना भल आर्ट जन सुपर आर्ट पाखे थी चिंता कहीं कर से ही कलू जो कि तुम छड़े पार ताल तुम्हें ओडार कि ना रखो आ निजर भी उन्नति हाँ संगे संगे देशपाई कि शिक्षा लाभ मिल दृष्टि एमती गोटे मन नहीं आगे चलि एकक अभिनय करने स्मृति लग्ना आम तो बहुत किसी कथ पचार अच्छी जानापी भी अच्छी कितु मोर से गोटे मन जो आप अतिथि बोली मुझे जानी जो आप जो स्वर बाहर करती केवल छोट पिला नुहे मुझे भी एक्साइटेड अच्छी आप स्वर बाहर करें 50 रु अधिक प्रकार तो प्रथम टी आगे से शुणिने कारण जो मैंने दर्शक भी अच्छे से अपेक्षा कर बस आपंकर अंदाज देखापी आप आग आम दर्शक मानक स्वर भितर आप पसंद किसी शुणा दिखते आपन सहित अधिक कथ आज पर पवित्र जन्माष्टमी घरे घरे लगी श्रीकृष्ण जन्मोत्सव घरे घरे समस्त श्रीकृष्ण को पूजा व्यस्त अरे मंजु आज पवित्र जन्माष्टमी कितने बड़ खुशी दिन घरे घरे श्रीकृष्ण भजन गीत नाच सबकि लगी देख न मकर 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 ना माँ सारे पूजा सामग्री सब आसीगला लड़िया चूड़ा कर गले आप कह सारे सब प्रस्तुत हो जाए अच्छा अच्छा देख ली तो पार्टी की देख पार्टी की देख से कौन कर देख कौन हो पैसा कौन कला पैसा कौन कला से पूजा करदेला ना आज्ञा मो कला खाई आगे कम कर मत क्षमा कर व्यस्त होगा ए बजु कौन कह ठाकुर पूजा सब नष्ट कर चूड़ा कदमी सब आसब ठाकुर पूजा अर्घ्य निश्चित हम आस्त होनी आश्रेणी मौसी आश्रेणी मौसी नमस्कार जन्माष्टमी ठाकुर के दर्शन करेंगे नाकुणी पे भोग लेकर घर को जी हाँ बस मौसी बस ए बपा मौसी बपा से चौधरी चमत्कार बोली कहबे एवं शब्द नियंतिया पड़ुछि आपन को प्रशंसा करबा पई गोटे गुरुत्वपूर्ण कथा होछि जेतेबेले साधारण जीवन रे आमे देखु अभिनेता अभिनेत्री मानको सेमानको गोटे गोटे चरित्र दिया जाय थाय सेमानको से चरित्र भितरे आबद्ध होइ रहिबाकू पड़े किंतु एकक अभिनय रे एकाधार रे अनेक चरित्र अनेक स्वर निभेबाकू पड़े ये बहुत बड़ चैलेंज ए चैलेंज को आपन प्रारंभिक जीवन रे किमिति एक्सेप्ट कले जेतेबेले अभिनय शिक्षा करूथिले आपन गुरुंक पाखरु किमिति आपन एहाकु निज जीवन रे एक अंग हिसाब रे अभिनय को आपन अपनै पाले आज्ञा अभिनय केमती गोटे से गोटे भगवान माँ का आशीर्वाद है चिंता कली ना ये गोटे अवश्य देशप मनीष निजप आसनी जदि मनीष जन्म नहीं किटा निजे बचा संगे संगे देशप
ଆଉ ଏଇ ଛୋଟ ଛୋଟ ପିଲାମାନଙ୍କ ପାଇଁ କିଛି ନା ଗୋଟେ ଶିକ୍ଷା ଯଦି ଆମେ ଏଇ ହାସ୍ୟରସ ମାଧ୍ୟମରେ ପରିବେଷଣ କରିପାରିବା ଆଉ ସେମାନେ କିଛିଟା ଶିଖିପାରିବେ, ଉପକୃତ ହେବେ, ଆଉ ମୋତେ ବି କିଛି ମୋ ନିଜକୁ ମୁଁ ଧନ୍ୟ ମନେ କରିବି। ସେଇ ଉଦ୍ଦେଶ୍ୟରେ ହିଁ ଆଗ୍ରହ ସହିତ ଆଗେଇ ଚାଲିଛି ଓଡ଼ିଶା ଓଡ଼ିଶା ବାହାରେ ବିଭିନ୍ନ ସବୁ ଅନୁଷ୍ଠାନ ସ୍କୁଲ କଲେଜ ଠାରୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ଆଜି 76 ବର୍ଷ ବୟସରେ ବି ଅଭିନୟ କରିବାରେ ଆଗେଇ ଚାଲିଛି। ଆଉ ଷ୍ଟେଜ୍ ଉପରକୁ ଗଲେ ସେତେବେଳେ ତ ବହୁତ ଖୁସି ଲାଗେ, ଯାହା ହଉ ଏତେବେଳେ ଇଏ ପିଲାମାନଙ୍କୁ ମୋ କଳା ମାଧ୍ୟମରେ ପିଲାମାନଙ୍କୁ ଆକୃଷ୍ଟ କରି ପିଲାମାନଙ୍କୁ ଖୁସି କରିପାରୁଛି, ସେଇଟା ମୋ ଜୀବନର ବଡ଼ କଥା। ନିହାତି ବହୁତ ବଡ଼ କଥା ଯେ ପିଲାମାନଙ୍କୁ ନୁହେଁ ମୋ ଭଳି ଦର୍ଶକଙ୍କୁ ମଧ୍ୟ ଆପଣ ଖୁସି କରୁଛନ୍ତି ଏବଂ ଲଗାତାର 50 ବର୍ଷ ଅଧିକ ଧରି ଆପଣ ଏ କାମ କରିଆସୁଛନ୍ତି। କିନ୍ତୁ ଯାହା ଆମେ ରିପୋର୍ଟରୁ ମଧ୍ୟ ଦେଖୁଥିଲୁ ଯେ ଏଭଳି କଳା ବର୍ତ୍ତମାନ ଓଡ଼ିଶାରେ ବୋଧହୁଏ ଆଉ କାହା ପାଖରେ ନାହିଁ ସ୍ମୃତି ଲଗ୍ନା, ତ ଦୁଃଖ ଲାଗେ ଯେ ଆପଣଙ୍କ ପରେ ବୋଧହୁଏ ଏଇ ଏଇ କଳାକୁ ଆଗକୁ ନେବା ପାଇଁ କେହି ନାହାନ୍ତି। ଆପଣ କେବେ ଚେଷ୍ଟା କରିଛନ୍ତି? ଆପଣ ଯାହା ବି ଶିଖିଛନ୍ତି ହୁଏତ ସେଇଟା ଅନ୍ୟ କେହି ନ ଶିଖିପାରନ୍ତି, କିନ୍ତୁ ଆପଣ କେବେ ଚେଷ୍ଟା କରିଛନ୍ତି ଯେ ଏଇ ଯେଉଁ କଳା ଆଗକୁ ଆଉ ଯୁବପିଢ଼ିଙ୍କୁ ଶିଖିବା ପାଇଁ ଚେଷ୍ଟା କରିଛନ୍ତି? ଆଜ୍ଞା, ମୋ ସାଙ୍ଗରେ ଯେଉଁ ସହକର୍ମୀ ଯାଆନ୍ତି ସେମାନଙ୍କୁ ବି ବହୁତ ଥର ମୁଁ ଉପଦେଶ ଦିଏ। ଆଉ ପିଲାମାନେ ମୋ ପରେ ପରେ ମୋତେ ଆସି 55 ବର୍ଷ ଅଭିନୟ କରି ଆସିଲି, 75 ବର୍ଷ ବୟସ ବି ଆଜି ପଦାର୍ପଣ କଲି, ଆଉ ଏବେ ନାହିଁ ଆଉ ଟିକେ ନାହିଁ, କେତେବେଳେ କ'ଣ ହେବ କହିହେଉନି। ଆଉ ଟିକେ ଏ କଳାକୁ କିଛିଟା ହେଲେ ତମେ ଯଦି ଅନୁକରଣ କରି ବା ଲକ୍ଷ୍ୟ କରି ଯଦି ଆଗକୁ ଆଗେଇ ପାରିବ ତାହେଲେ ନିଶ୍ଚିତ ମୋ ଗର୍ବ ଆଉ ଗୋଟେ ତମମାନଙ୍କର ଗୌରବ, ଦେଶ ପାଇଁ କିଛି ଆମେ ଆଣିପାରିବା। କିନ୍ତୁ ସେମାନେ ସମସ୍ତେ କହନ୍ତି ନାଇଁ ଏକୁ ଆମର ଆଇଡ଼ିଆ ସେତେ ଆସୁନି, ଏକକୁ ଅଭିନୟ କେମିତି କ'ଣ ହୁଏ, ଆପଣ ଯେମିତି ବିଭିନ୍ନ ଜାଗାରେ ବିଭିନ୍ନ ଅନୁଷ୍ଠାନକୁ ନେଇ କଥାବାର୍ତ୍ତା କରୁଛନ୍ତି, କେଉଁଠୁ କେଉଁ କଥା କୁହାଯାଏ ଆମେ ସେଇଟା ଆଇଡ଼ିଆ କରିପାରୁନୁ, ତେଣୁ ବୋଧେ ଆମ ପାଇଁ ସମ୍ଭବ ନୁହେଁ। ଆଉ ଦୁଃଖର ବିଷୟ ଅବଶ୍ୟ ଥର ହେଇଗଲା ମୋ ମନରେ, ମୋ ପରେ ପରେ ଓଡ଼ିଶାରେ କଳା ଲୋପ ହୋଇଯାଉଛି। ମୋ ଗୁରୁ ସୃଷ୍ଟି କରିଥିଲେ ବାଂଶାଳୀ ଶତପଥୀ ଏକକ ଅଭିନୟ, ଆଉ ମୁଁ ବୋଧେ ଶେଷ କରିଦେଉଛି, ଏତିକି ଦୁଃଖର ବିଷୟ। ଆଜ୍ଞା, ଗାଁରେ ଅନେକ ଉତ୍ସାହ ରହିଥାଏ ଆପଣ ଯେତେବେଳେ ରୁହନ୍ତି ଯେ ଆପଣଙ୍କଠୁ କିଛି ଡାଇଲଗ୍ ଶୁଣିବା ପାଇଁ। ସାଧାରଣତଃ ଏମିତି ଦେଖିବାକୁ ମିଳେ କଳାକାର ଜୀବନରେ ଯିଏ ଗାୟକ ହୋଇଥାନ୍ତି ତାଙ୍କୁ କୁହନ୍ତି ଦୁଇ ପଦ ଗୀତ ଗାଆନ୍ତୁ, ଯିଏ ଅଭିନେତା ହୋଇଥାନ୍ତି ତାଙ୍କୁ କୁହନ୍ତି କେହି ପଦ ଡାଇଲଗ୍ କୁହନ୍ତୁ। ଏ ଭିତରେ ଆପଣ ମଧ୍ୟ ଅନେକଙ୍କୁ ଶିକ୍ଷା ଦେଇଛନ୍ତି, ଆପଣଙ୍କର କିଏ ଅଛନ୍ତି ଫେଭରାଇଟ୍ ବା ପ୍ରିୟ ବୋଲି ଆପଣ କହିପାରିବେ, ଯେଉଁ ଶିଷ୍ୟମାନଙ୍କୁ ଆପଣ ଶିକ୍ଷା ଦେଇଛନ୍ତି, ଯାହା ଆପଣ ଶିଖେଇଛନ୍ତି ସିଏ ତାକୁ ଉଚିତ ଢଙ୍ଗରେ ପରିବେଷଣ କରିପାରିଛନ୍ତି? ଆଜ୍ଞା, ନାଇଁ ସେମିତି କିଛି ସେମାନଙ୍କର ତ ଆଇଡ଼ିଆ ନାହିଁ, ମୁଁ ପ୍ରଥମେ କାଟି ଦିଅନ୍ତି ଆଉ ନାଇଁ ଆମେ ଏ ବିଷୟରେ ଆଗକୁ ଆଗେଇ ପାରିବୁନୁ, କାଳେ ଆମକୁ ଭୟ ଲାଗୁଛି, ଆମେ କଥା କହିଲା ବେଳେ ଟିକେ ଡର ଲାଗୁଛି ଏମିତି କହନ୍ତି। କିନ୍ତୁ ଗୋଟିଏ କଥା କୁହନ୍ତୁ, ଆପଣ ଯେତେବେଳେ କଳା ପରିବେଷଣ କରୁଥିଲେ ସେଥିରୁ ଯାହା ପ୍ରାପ୍ୟ ମିଳୁଥିଲା, ଆପଣ ପରିବାର ପ୍ରତିପୋଷଣ କରୁଥିଲେ, 2 ପୁଅଙ୍କୁ ଆପଣ ମଣିଷ କଲେ, କେବେ ଆପଣ ମନଉଣା କରିନାହାନ୍ତି? କାରଣ ଆପଣ ଅନେକ ଦେଖିଛନ୍ତି କଳାକାରମାନେ ପେଟରେ ଓଦାକନା ଦେଇକି ଶୋଇବାର, ଯେଉଁ ପାଉଣା ସେମାନେ ପାଆନ୍ତି ସେ ପାଉଣା ସେମାନେ ପାଇବା କଥା ନୁହଁ, ତାଠୁ ଯଥେଷ୍ଟ ପାଉଣାରେ ସେମାନେ ଅଧିକାରୀ। କିନ୍ତୁ ଓଡ଼ିଶାରେ ଅନେକ ସମୟରେ ଦେଖିବାକୁ ମିଳେ କଳାକାରମାନଙ୍କୁ ସେତିକି ପ୍ରୋତ୍ସାହନ ସେତିକି ପଇସା ମିଳେନି ଯେ ପରିବାର ଆରାମସେ ଚଳିପାରିବେ, ତାକୁ ନେଇକି ଆପଣ କ'ଣ କହିବେ? ଆଜ୍ଞା, କଳାକାର ଯିଏ ସେ ତ କିଛି ପଇସାକୁ ନେଇକିରି ତା ଜୀବନ ଗଢ଼ା ହେଇନି, ସିଏ ଆଗେଇ ଚାଲେ। କଥାରେ ସେ କର୍ମ ନେ ବାଛିକା ରାସ୍ତେ ବା ଫଳେ ସେ କଦା ଚଲ, ଆମେ କର୍ମ କରିବା ଫଳ ଆପେ ଆପେ ଆସିବ। ଯଦି ସେଇ ଫଳକୁ ଲକ୍ଷ୍ୟ କରିବା, କିଛି ଅର୍ଥକୁ ଲକ୍ଷ୍ୟ କରିବା, ଜୀବନରେ ଆମେ ଏ କଳାକୁ ନେଇ ଆଗକୁ ଆଗେଇ ପାରିବା ନାହିଁ। ତେଣୁ ଅଭିନୟ କରିଚାଲିଛି, ଆଜିକି 55 ବର୍ଷ ବିତିଗଲା ଅଭିନୟ ମାଧ୍ୟମରେ, ଦର୍ଶକ ବି ସମସ୍ତ ଧନ୍ୟବାଦ ଦିଅନ୍ତି, ଖୁସି ହୁଅନ୍ତି, ଆଉ କୁହନ୍ତି ପୁଣି ନେକ୍ସଟ ଟାଇମ୍ ଆପଣ ପୁଣି ଆମ ଅନୁଷ୍ଠାନକୁ ଆସିବେ, ଆଉ ଆସିଲେ ଆମେ ଖୁସି ହେବୁ। ଏମିତି ବାଟରେ ହାଟରେ ଗଲାବେଳେ ବି ଅନେକ ବ୍ୟକ୍ତି ପଚାରନ୍ତି ଆପଣଙ୍କୁ କେଉଁଠି ଦେଖିଲା ଭଳିଆ ମନେ ହେଉଛି, ମନେ ହୁଅନ୍ତି ନିଶ୍ଚୟ ଦେଖିଥିବେ ନା ଆପଣଙ୍କ କଥା, ହଁ ମନେ ପଡ଼ିଗଲା, ଏକକ ଅଭିନୟ କରନ୍ତି, ଆଉ ଯାହା ହଉ ମୁଁ ଆପଣଙ୍କୁ ଟିଭିରେ ଦେଖିଛି, ନହେଲେ ଆମ ସ୍କୁଲ ଯାଇଥିଲି ମୁଁ ଆପଣଙ୍କୁ ଆମ ସ୍କୁଲରେ ବି ଅଭିନୟ ଦେଖିଛି, ଏମିତି ଅନେକ ପ୍ରକାର ଏତିକି ଫରକ ମୁଁ କହିବି। ଆପଣ କଳା ପ୍ରତି ଯେତେ ପ୍ରତିବଦ୍ଧ, ଯେତେ ପାଉଣା ମିଳୁନା କାହିଁକି ମୁଁ ଏଥିରେ ଖୁସି ପାଉଛି, ମୁଁ ଏହା ହିଁ କରିବି, ଆପଣଙ୍କର ଯେଉଁ ନିଷ୍ଠା ରହିଥିଲା ଏବଂ ଆପଣଙ୍କର କେବଳ ନୁହଁ ଆପଣଙ୍କ ପିଢ଼ିର ଯେଉଁମାନେ
कला जगत को बंचे रखी से पैसा जिते पात कि निष्ठार सहित निरंतर भाव में निस्वार्थपर हो कम करते आजिकल जुवपीढ़ी भितर से प्रतबद्धता से धर्ज कहीं अभाव देखा मिले हाँ अभाव तो आजिकल से चाहते आजिकल सेमती कला को आजिकल कहीं भल पाऊद तथापि आजिकल सब मॉडर्न मॉडर्न युग हो गला से जो कहते से डिस्को डांस से अन्न भल नोवेल डांस यही कि देखा आज युवपीढ़ी भल पाती किंतु प्रकृत जी कला प्रेमी गुणवान व्यक्ति यही एकक अभिनय कर दासका कहतु पाला कहतु ये जिनस भल पाती ये हूँ लोककला प्रकृत कला कला को बचाई रखी आम आशा कर जो अधूरा स्वप्न रही आपर आउ जे भी किए एक शिखिपारे आम से आशा कर आगक आम सहित जोड़ रे श्रीजुक्त सीताराम चौधरी रे तेज बर्तमान समय होती सत्य सका गोटे छोट ब्रेक र ब्रेक पर स्वागत आम सहित आज अतिथि रही सीताराम चौधरी रही आम सुन लगता कथा होते तेज आगक विषय में अधिक जानापी मोर भी इच्छा अच्छी सब दर्शक मान इच्छा थी तेज पुणि थे शुणापी चाहिए तर जो लंबा क्यारिअर ता भितर अनेक अभिनय आपंट एकक अभिनय करो चरित्री आपन को बर्तमान भी मन अच्छी सबुठ अधिक प्रभावित कर सबुठ बे खुशी देता से ही किसी चरित्र आम दर्शक मानते शुणात पुणि थे सतेज कर दिंतु से जो आपंकर स्मृति में रही थी से कथा जोटा कि अभिनय आपको सबुठ अधिक छुई कारण लंबा क्यारिअर बहुत किसी थी कि भितर कि जोटा कि सबुठ अधिक खास थी टी आम दर्शक मान शुणा टी आज्ञा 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 मो नाटक मध्यम नाटक हुए प्राय तो मनोड्रामा मन मन फिर डायलग कह जाए निजे जो गोटे बही देखीदे ना गोटे स्टोरी शुणा शुणला पर सागे सागे गोटे कल्पना कर विभिन्न ईरे रूपातर कर नाटकटी परेषण कर गोटे केदार गौरी भाई भगारी भक्त सुदामा दानवीर हरिश्चंद्र कलापहाड़ बिलुअ मंगल विभिन्न चरित्र मध्यम ता भितर सब नाच हिंदी कवाली सबलपुरी विभिन्न सब कमेडी नहीं देकर ये अनुसार भेर आकार परेषण कर नाटक गोटे सीन विभिन्न कमेडी गोटे सीन सबकि आजिकल दर्शक किए कौट चाहूँ देखापी आमर भक्तिरस परेश हास्यरस तीनोटी कार्यक्रम भित्तर अनुष्ठान को देखी से अनुसार परेषण कर जाए नाटक कार्यक्रम टी शुणा कमेडी टी शुणा हारी खारी नेत्र करे थारी लोकिया थारी लोकिया टाला करी टाई टाला करी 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 टाई टाला करी हर डिजे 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 जिल पड़ जिल पड़ जिल पड़ जुड़ तुम्हें फंगा घरे मारो हल्दी बट्टा मुँह पोरी बकोटा तुम्हें मसाला बट्टा मुँह तो रिचे नाच करता मुँह तो रिचे नाच करता टाला करी टाई टाला करी टाला करी टाई टाला करी टाला करी टाई टाला करी तम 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 निहाती मो पर जो मैंने शुणुए मुहर में खुशी टे आती चमत्कार कलाकार आम बार शब्द ने आम कमी कह निश्चय श्री चौधरी गोटे कथा कहतु आप समय सोशल मीडिया नाला आजिकल आम जी कह प्रशंसा साउंटा खूब सहज कारण आप आज अभिनय कर मोबाइल मध्यम राताराति लोकों पाखे दर्शकों पाखे पहुँची जाऊँगी आपण कितु प्रशंसा सफलता साउंटापी दीर्घ बर्ष संघर्ष कर
ସେ ସଂଘର୍ଷ ଭିତରେ କେବେ କେବେ ତିକ୍ତ ଅନୁଭବ ମଧ୍ୟ ଆସିଛି ନା ସବୁ ସଂଘର୍ଷକୁ ଆପଣ ହସ ହସ ହେଇକି ଗ୍ରହଣ କରିଛନ୍ତି? ସଂଘର୍ଷ କରିବା ତିକ୍ତତା କାହିଁକି ଆସିବ? ଆମେ ଯଦି ସବୁଠୁ ଅନ୍ୟ ଅନ୍ୟ ଜାଗାରେ ଓଡ଼ିଶାର ବିଭିନ୍ନ ଦୂରଦୂରାନ୍ତର ଯେତେବେଳେ ଯାଏ ଅନ୍ୟ ଅନ୍ୟ ବନ୍ଧୁମାନେ ପଚାରନ୍ତି, ଭାଇନା ଆପଣଙ୍କୁ ଓଡ଼ିଶା ଭିତରେ କେଉଁଠି ଭଲ ଲାଗୁଛି, କେଉଁଠି ଆପଣ କେଉଁ ଜାଗାଟା ଆପଣ ପସନ୍ଦ କରୁଛନ୍ତି? ମୁଁ କହେ ନାହିଁ, ଆମେ ସବୁ ଜାଗା ଆମ ପାଇଁ ଭଲ, ଆମେ ବି ସବୁ ଜାଗା ପାଇଁ ଭଲ, ତେଣୁ କୌଣସି ସେମିତି କିଛି ନାହିଁ। ଜୀବନରେ ଖୁବ୍ ଖୁସି ମନରେ ମୁଁ ଆଗକୁ ଆଗେଇ ଚାଲିଛି। ଘରେ ଘରେ କ'ଣ କୁହନ୍ତି ଯେଉଁ ପୁଅମାନେ ଆପଣଙ୍କୁ ଛୋଟବେଳୁ ଦେଖିଛନ୍ତି, ଯାହାଙ୍କୁ ଆପଣ ଏଇ ରୋଜଗାରରେ ପ୍ରତିପୋଷଣ କରିଛନ୍ତି, ସେମାନେ ଆଜି ଯେତେବେଳେ ଦେଖନ୍ତି ଯେ ବାପାଙ୍କର କଳାକୁ ସମସ୍ତେ ଭଲ ପାଉଛନ୍ତି, ଘରେ ଘରେ ପରିଚିତ ହୋଇଛନ୍ତି, ବିଶେଷ ଭାବରେ ସମ୍ମାନିତ ମଧ୍ୟ ହୋଇଛନ୍ତି, ସେ ପରିବାର ଆପଣଙ୍କ ପାଇଁ କେତେ ଗର୍ବ ଅନୁଭବ କରନ୍ତି? ଆଜି ଘରେ ଭଲ ପାଆନ୍ତି, ଯାହା ହଉ ନନା ଆମର ଯେଉଁଠାରେ ଗର୍ବର ସହିତ କହନ୍ତି, ନନା ଜଣେ କଳାକାର, କଳାକୁ ବଞ୍ଚାଇ ରଖିଛନ୍ତି, ଆଉ କଳା ତାଙ୍କ ଜୀବନର ବଡ଼ ଲକ୍ଷ୍ୟ। ଆଉ ଏମିତି ସଦାବେଳେ ଅଭାବ ଅନଟନ ଭିତରେ ଏମିତି ଗତି କରି ଚାଲିବାକୁ ପଡ଼ୁଛି। ଆଉ ଖାଲି ଓଡ଼ିଶା ସରକାର କି ପ୍ରଶାସନ ଆର ସାହାଯ୍ୟ କରିବା ଦୂର କଥା, ଟିକେ କୌଣସି ସହାନୁଭୂତି ବି ଦେଲେ ନାହିଁ, ଆଉ ସେଥିପାଇଁ ବେଳେବେଳେ ଟିକେ ଦୁଃଖ କରନ୍ତି, ଏମିତି କହନ୍ତି ଘରେ ପରିବାର। ନିଶ୍ଚୟ କୁହାଯାଏ ଯେ କଳାକାରଙ୍କ ବୟସ ନଥାଏ, ଯେକୌଣସି ବୟସରେ ସେ ଉପନୀତ ହୋଇଥାନ୍ତି, ତାଙ୍କୁ ଯେଉଁ ବି ମୁହୂର୍ତ୍ତରେ ଆପଣ କହିବେ ଯେ ଗୋଟେ ଡାଇଲଗ୍ ଶୁଣିବୁ, ତାଙ୍କ ଭିତରେ ଥିବା ଅଭିନେତା ଜାଗି ଉଠେ। ଆପଣଙ୍କ କ୍ଷେତ୍ରରେ ସେ ସମାନ କଥା ଦେଖିବାକୁ ମିଳୁଛି ଯେ ଆପଣ ବୟସ ବଢ଼ିବା ସହିତ ମଧ୍ୟ କଳାକୁ ଆହୁରି ଅଧିକ ନିବିଡ଼ରୁ ଜାବୁଡ଼ି ଧରିଛନ୍ତି, ଏବଂ ନିବିଡ଼ତା ଆପଣଙ୍କର ଅଭିନେତା ଭିତରେ ଯେଉଁ ସମ୍ପର୍କ, ସେ ସମ୍ପର୍କ ଆହୁରି ଅଧିକ ସୁଦୃଢ଼ ହୋଇଛି। କ'ଣ ଇଚ୍ଛା ଆପଣଙ୍କର ରହିଯାଇଛି ଯାହା ଆପଣ ସରକାରଙ୍କ ପାଖରେ ଉପସ୍ଥାପନ କରିବେ, ଯେଉଁ କଥା ଆପଣ କହିଲେ ଯେ ଅନେକ ଅବହେଳା ଅନେକ ପ୍ରୋତ୍ସାହନ କଥା ମଧ୍ୟ ପରିବାର ଲୋକ ଉଠାନ୍ତି? ନାଇଁ ସରକାରଙ୍କ ଆଗରେ ଆଉ ତ ଜୀବନ ସାରା ଏଇ ବିଷୟରେ, କଳା ବିଷୟରେ, କଳାର ଉନ୍ନତି କେମିତି ହେବ, ଆଉ କଳାକାର କେମିତି ବଞ୍ଚିବ, ଆଉ କଳାକାର ଯଦି ହସେ ସେ ଦୁନିଆକୁ ହସାଏ, ଆଉ ସେଇ ଦୃଷ୍ଟିରୁ ସରକାର କିଛି ନ କରନ୍ତୁ, କିନ୍ତୁ ଏଇ ଓଡ଼ିଶାର ଜନସାଧାରଣ, ଓଡ଼ିଶାର ବିଭିନ୍ନ ସ୍କୁଲ କଲେଜ ଠାରୁ ଆରମ୍ଭ କରି ବିଭିନ୍ନ ଗାଁ ଗହଳି ପର୍ଯ୍ୟନ୍ତ ବା ବିଭିନ୍ନ ଅଫିସିଆଲ ପର୍ଯ୍ୟନ୍ତ ସମସ୍ତେ ମୋତେ ସେଇ ସ୍ନେହ ଦିଅନ୍ତି, ସମ୍ମାନ ଦିଅନ୍ତି, ଆଉ ବେଳେବେଳେ ବି ସୁବିଧା ଅସୁବିଧା ବୁଝନ୍ତି, ଭାଇନା ଆପଣ କେମିତି ଅଛନ୍ତି, ଆଉ ସଦାବେଳେ ତ ଲକଡାଉନ ହୋଇଗଲା, ଆଉ ଏଇ ଯେଉଁ କରୋନା ସମୟରେ ଆପଣ 18 ମାସ ହେଲା ଅନୁଷ୍ଠାନ ବନ୍ଦ ହୋଇଯାଇଛି, ସ୍କୁଲ କଲେଜ, ଆପଣ କେମିତି ଅଭିନୟ କୋର୍ଟ କରୁଛନ୍ତି, କେମିତି କ'ଣ ବଞ୍ଚୁଛନ୍ତି? ନାଇଁ ଏମିତି ଭଗବାନଙ୍କ ଆଶୀର୍ବାଦ, ଯେଉଁଠି ଗଲେ ବାଟରେ ହାଟରେ ଯିଏ ଦେଖା ହୁଅନ୍ତି, ବନ୍ଧୁମାନେ ସେ ସାହାଯ୍ୟ ବି କରନ୍ତି, ଏମିତି ଖୁସି ମନ ନେଇ ଆଗକୁ ଆଗେଇ ଚାଲିଛି। ଆଉ ଦୁଃଖ କେବେ କରିଛି କି ଭଗବାନ କେତେବେଳେ ମୋ ପେଟ ଅପୂରଣୀୟ ରଖିନାହାନ୍ତି, ଅଳ୍ପ ବହୁତ ଏମିତି ଚଳିବାକୁ ପଡ଼ୁଛି। ଆଉ ନିହାତି ଆପଣ କଷ୍ଟକୁ ମଧ୍ୟ ଆପଣେ ନେଇଛନ୍ତି, ଏବଂ ଯେଉଁ କଳାର ଯେଉଁ ଆପଣଙ୍କ ସାଧନା ରହିଛି ଆଗକୁ ନେଇ ଚାଲିଛନ୍ତି, ବହୁତ ବଡ଼ କଥା। ୟାର ଭିତରେ ମୁଁ ଆପଣଙ୍କ ଗୋଟେ ପ୍ରଶ୍ନ ରହିବ ଯେ ଆପଣ ତ ନିଜେ ଜଣେ ବଡ଼ କଳାକାର, ଆଉ ଓଡ଼ିଶାରେ ଏକମାତ୍ର ବୋଧେ ବର୍ତ୍ତମାନ ସ୍ମୃତି ଲଗ୍ନା, କିନ୍ତୁ ଆପଣଙ୍କର କିଏ ପ୍ରିୟ କଳାକାର? ଆପଣ ସିନେମା ଦେଖନ୍ତି ନା ନାହିଁ, ବା ଆପଣଙ୍କ ନାଟକ ଦେଖନ୍ତି, କାହାକୁ ଆପଣ କାହା ଅଭିନୟ ଆପଣଙ୍କୁ ଭଲ ଲାଗେ, ଆପଣଙ୍କର ପ୍ରିୟ ଅଭିନେତା କିଏ ଅଛନ୍ତି? ଆଜ୍ଞା ଅଭିନୟ କଳା ବୋଇଲେ ଜିନିଷ କାହାକୁ ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗେ, ଛୋଟ ହେଉ ମୋଟ ହେଉ, ଯେକୌଣସି କଳା ଯିଏ ଗୋଟେ ତାକୁ ସଂଗ୍ରହ କରି ନିଜେ ଆୟତ କରିପାରିଛି, ଆଉ ସେ କଳାକାରକୁ ଆମେ କାହିଁକି ଆମେ ଖରାପ କରିବା, ତାକୁ ଆହୁରି ପ୍ରସାରଣ ଦେବା, ସେ କିନ୍ତୁ ଆଗକୁ ଆଗେଇ ଚାଲୁ, ଉନ୍ନତି କରୁ। ଆଉ ସବୁ କଳାକୁ ମୁଁ ଭଲ ପାଏ ଆଜ୍ଞା, ସିନେମା କୁହନ୍ତୁ, ଥିଏଟର କୁହନ୍ତୁ, ଗୀତ ନାଚ କୁହନ୍ତୁ, ସାମାନ୍ୟ ମାଟିଆ ନାଟ ଟିକେ ଗାଁରେ ଆସିଲେ ମାଙ୍କଡ଼ ନାଚ ଆସିଲେ ବି ମାଙ୍କଡ଼ ନାଚ ଦେଖିବା ପାଇଁ ଭଲ ପାଏ, ଆଉ ସମସ୍ତଙ୍କୁ ବି ଉତ୍ସାହିତ କରେ, ନାଇଁ ସେ ଭଲ ପରିଶ୍ରମ କରି ଆଜି ଯେଉଁ ଆମକୁ ସାମ୍ନାରେ ଅଭିନୟ ଦେଖେଇ ପାରିଛି, ଆଉ ତାକୁ ଧନ୍ୟବାଦ ଦେବା ସମୟରେ ସେ କିଛି ସାହାଯ୍ୟ ଦିଅନ୍ତୁ। ଶ୍ରୀ ଚୌଧୁରୀ ଯୋଉ କଥା ଆପଣ କହୁଛନ୍ତି ଯେ ମାଙ୍କଡ ନାଚ ମଧ୍ୟ ଆସେ ଗାଁରୁ, ଗାଁରେ ପୂର୍ବରୁ ଆମେ ଦେଖିଛୁ ଅନେକ କ୍ଷେତ୍ରରେ ଗାଁ ସହିତ କଳାକାରର ଜୀବନ ଜଡ଼ିତ ହୋଇ ରହିଥିଲା, ଗାଁରେ ହିଁ ଅନେକ ନାଟକ ଦେଖିବାକୁ ମିଳେ, ବିଶେଷ ଭାବରେ ଆଧ୍ୟାତ୍ମିକତା, ଆପଣ ପୁରାଣ କଥା କୁହନ୍ତୁ, ମହାଭାରତ ରାମାୟଣ କଥା କୁହନ୍ତୁ, ଏସବୁ ଗାଁରେ ହିଁ, ଯେତେବେଳେ ଟିଭି ନଥିଲା ସମସ୍ତେ ଗାଁରୁ ହିଁ ଦେଖିକି ଶିଖିଥିଲେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖନ୍ତି ଯେ ରୁଚି ବଦଳି ଯାଇଛି, ଆଉ ପୌରାଣିକ କଥାବସ୍ତୁକୁ ଏତେ ଅଧିକ ଗୁରୁତ୍ୱ ମିଳୁନି, ଆଉ ସେଇ ପୁରୁଣା ସଂସ୍କୃତିକୁ ଲୋକମାନେ ଧରି
ରଖିବା ଚାହୁଁନାହାନ୍ତି କିନ୍ତୁ ଏ ରୁଚି ବଦଳିବା ପଛରେ ମଧ୍ୟ ଯୁବପିଢ଼ି ପଥଭ୍ରଷ୍ଟ ହେଉଥିବା ଦେଖିବାକୁ ମିଳେ ଗାଁରେ ମଧ୍ୟ ସେହି କଳା ପ୍ରଦର୍ଶନ ପୂର୍ବ ଭଳି ହେବା ଉଚିତ ଯେଉଁଠି ଆଧ୍ୟାତ୍ମିକ ନୈତିକତାର କଥା ରହିବା ଉଚିତ ଆଜ୍ଞା ନାଇଁ ନିଶ୍ଚିତ କଳାକୁ କିଏ ଭଲ ନ ପାଏ ଆଜି ସେ ଯୁବପିଢ଼ି ମାନେ ସେ ଯେତେ ମଡ଼େଲ ଷ୍ଟାଇଲର ବା ନୋଭେଲ ଷ୍ଟାଇଲର ଆଗକୁ ଆଗେଇଲେ ବି ଅନ୍ୟମାନଙ୍କୁ ପସନ୍ଦ କଲେ ବି ଆକୁ ବି ବେଳେବେଳେ ସେ ମନେ ପକାନ୍ତି ଖୁସି ହୁଅନ୍ତି ଆଉ ଥରେ ମୁଁ ଏଇ ପୁରୁଣା ପୁରାତନ କଳାକୁ ଲୋକକଳାକୁ ସମସ୍ତେ ବି ସମ୍ମାନ ଦିଅନ୍ତି ସେ କହନ୍ତି ବି ନାଇଁ ଯାହା ହଉ ଆମେ ଯେଉଁ ଛବି ମାଧ୍ୟମରେ ଦେଖୁଛୁ ଆଜି ଟିଭି ଦେଖିବୁ ନହେଲେ ଚଳଚ୍ଚିତ୍ର ଦେଖିବୁ କିନ୍ତୁ ଆପଣଙ୍କ ସଜୀବ କଳାକାରଙ୍କୁ ମଞ୍ଚ ଉପରେ ଦେଖି ଆମେ ବହୁତ ଖୁସି ହେଉଛୁ ଆଉ ପ୍ରକୃତ କଳାକୁ ଆମେ ଉପଭୋଗ କରିପାରୁଛୁ ଏଇ କଥା ବି କହନ୍ତି ବୁଝିଲେ ତେବେ ମୁଁ ଯେମିତି କହୁଥିଲି ଆଉ ଟିକେ ପୂର୍ବରୁ ଯେ ଆପଣଙ୍କର ଯେଉଁ କଷ୍ଟ ଥିଲା ତାକୁ ଭୁଲି ଯାଇଛନ୍ତି ତେବେ ବର୍ତ୍ତମାନ କ'ଣ କେମିତି ଆପଣଙ୍କୁ ଲୋକ ଦେଖିବେ କାରଣ ବର୍ତ୍ତମାନ ତ ଲକଡାଉନ୍ ସ୍ଥିତି କରୋନା ସ୍ଥିତି ତ ଆଗକୁ ଯେଉଁମାନେ ରହିଛନ୍ତି ଆପଣଙ୍କ ପ୍ରଶଂସକ ରହିଛନ୍ତି ଯେଉଁମାନେ ଆଜି ବି ଶୁଣିବା ପରେ ଆପଣଙ୍କର ଫ୍ୟାନ୍ ହୋଇଥିବେ ବା ପୂର୍ବରୁ ଥିବେ ସେମାନେ ଆପଣଙ୍କୁ ଦେଖିବେ କେମିତି କାରଣ ଆପଣ ତ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ନାହାନ୍ତି କିନ୍ତୁ ଆପଣ କେବଳ ଷ୍ଟେଜ୍ ଶୋ କରୁଛନ୍ତି ବା ସ୍କୁଲ କଲେଜକୁ ଯାଉଛନ୍ତି ତ ଆଗକୁ କିଛି ପ୍ଲାନିଂ ରଖିଛନ୍ତି ଯେ ଅଧିକ ଲୋକଙ୍କ ପାଖରେ କେମିତି ପହଞ୍ଚିପାରିବେ କାରଣ ଏ କଳା ଗୋଟେ ଗୋଟେ ନିଆରା ହଁ ତ ଆପଣ କିଛି ସେମିତି ପ୍ଲାନିଂ ଅଛନ୍ତି ଯେ ଅଧିକ ଲୋକଙ୍କ ପାଖରେ କେମିତି ଆପଣଙ୍କ କଳାଟା ପହଞ୍ଚିପାରିବ ନାଇଁ ମୁଁ ଆଜ୍ଞା ଲକଡାଉନ୍ ହେଲେ ମଧ୍ୟ ମୁଁ ଘରେ ବସିନି ଆଜିକି 17 ମାସ ହେଇଗଲା ଲକଡାଉନ୍ ହେବାର ଅନୁଷ୍ଠାନ ଅଭିନୟ ବନ୍ଦ ହେବାର ହେଲେ ମଧ୍ୟ ପ୍ରତିଦିନ ଆଜି ଆସ୍କା କାଲି ବରହମପୁର ବରଦିନ ଭୁବନେଶ୍ୱର ଏମିତି ବିଭିନ୍ନ ଅନୁଷ୍ଠାନକୁ ଯାଏ ଆଉ ବିଭିନ୍ନ ଆମର ଯେଉଁ ପଞ୍ଚାୟତ ସରପଞ୍ଚମାନେ ଅଛନ୍ତି ସମସ୍ତ ପ୍ରାୟ ଓଡ଼ିଶାରେ ଜଣାଶୁଣା ଆଉ ଯେକୌଣସି ସରପଞ୍ଚ ସହିତ ଦେଖା ହେଲେ ବି ସିଏ କହନ୍ତି ଏଇଟା ଆଜ୍ଞା ଆଉ ଆମ ପଞ୍ଚାୟତରେ 5 ଜଣଙ୍କୁ ଡକଉଛି ଗୋଟେ ମିଟିଂ କଲା ଭଳିଆ ସେଠି ବସିବା ସେଠି ଆପଣ ଟିକେ 10 ମିନିଟ୍ ଆମକୁ ଖାଲି ବିନା ଷ୍ଟେଜ୍ରେ ବିନା ଡ୍ରେସ୍ରେ ବି ଟିକେ ଅଭିନୟ ଦେଖନ୍ତୁ ଭଏସ୍ ଦ୍ୱାରା ଆଉ ସେମିତି ମଧ୍ୟ ଚାଲିଛି ଆଜ୍ଞା ଆପଣଙ୍କ କଳା ଲକଡାଉନ୍ରେ ମଧ୍ୟ ଜାରି ରହିଛି ଆଠୁ ଖୁସିର କଥା ଆଉ ଅଧିକ କ'ଣ ଥାଇପାରେ ଆମେ କିନ୍ତୁ ଚେଷ୍ଟା କରିବୁ ଆମେ କିନ୍ତୁ ଆଶା କରିବୁ ଆପଣଙ୍କର ପ୍ରତିଟି ଭିଡ଼ିଓ ସାଇତି ରଖିବା ପାଇଁ ଏହା ଆଗକୁ ମଧ୍ୟ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରେରଣାଦାୟୀ ହେବ ଏକକ ଅଭିନୟର ଯେଉଁ ଚମତ୍କାରିତା ଆପଣଙ୍କ ଭିତରେ ଅଛି ସମସ୍ତଙ୍କ ପାଇଁ ଉତ୍ସାହଜନକ ଏବଂ ଏକ ଇନ୍ସପିରେସନ୍ ବୋଲି କହିପାରିବା ବହୁତ ବହୁତ ଧନ୍ୟବାଦ ଶ୍ରୀ ଚୌଧୁରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମୟ ହେଉଛି 27 ସକାଳକୁ ଏଠି ରଖିବା ଆମକୁ ବିଦାୟ ଦିଅନ୍ତୁ ନମସ୍କାର।